ମହିଳା ଉଦ୍ୟୋଗୀ ଭାବରେ ପରିଚୟ ପାଇବେ। ଓଡ଼ିଶାର ପ୍ରଥମ ବ୍ଲକ ଭାବରେ ବୌଦ୍ଧ ଜିଲ୍ଲା ସଦର ବ୍ଲକରେ ଏଭଳି କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଛି। ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ଥିବା 8 ଗୋଟି ଏସ୍ଏଚ୍ଜିକୁ ଅବିଭକ୍ତ ବୌଦ୍ଧ, କନ୍ଧମାଳ ଜିଲ୍ଲାର ପାରମ୍ପରିକ ହଳଦୀ ଯୋଗାଇ ତାକୁ ମେସିନ୍ ମାଧ୍ୟମରେ ଗୁଣ୍ଡ ପ୍ରସ୍ତୁତ ପାଇଁ ପ୍ରୋତ୍ସାହିତ କରାଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ବାଇରସନ୍ ସଂସ୍ଥାର ସହଯୋଗରେ ଓଡ଼ିଶାରେ ପ୍ରଥମ ବ୍ଲକ ଭାବରେ ବୌଦ୍ଧରୁ ଏହି ଆକାଂକ୍ଷୀ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ପାରମ୍ପରିକ ପଦ୍ଧତିରେ ବିଶୁଦ୍ଧ ହଳଦୀ ଗୁଣ୍ଡ ପ୍ରସ୍ତୁତ କରି ରାଜ୍ୟ ତଥା ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଏହି ହଳଦୀ ଗୁଣ୍ଡ ବିକ୍ରୟ ହୋଇପାରିବ ବୋଲି ସୂଚନା ମିଳିଛି। ବୌଦ୍ଧ ବ୍ଲକର ମହିଳା ଗୋଷ୍ଠୀଙ୍କ ଦ୍ୱାରା ଏହି କନ୍ଧମାଳ ହଳଦୀ ଅତ୍ୟନ୍ତ ବିଶୁଦ୍ଧ ଭାବରେ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ପ୍ରସ୍ତୁତ କରୁଥିବା ମହିଳା ଗୋଷ୍ଠୀର ସଦସ୍ୟମାନେ ହାତରେ ପଇସା ଓ ମୁହଁରେ ହସ ଫୁଟାଇ ପାରିଥିବାରୁ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆମର ଯେନ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି, ମିଶନ ଶକ୍ତି ଡିପାର୍ଟମେଣ୍ଟର ନୂଆ ଗୋଟେ ଧାରା ନେଇଯାଇଛେ, SME to, sorry, SHG to SME, self help ଗ୍ରୁପର ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍। ପ୍ରତି ସେଲ୍ଫ ହେଲ୍ପ ଗ୍ରୁପରେ ସରକାର ଚାହୁଁଛନ୍ ଗୋଟେ ମାଇକ୍ରୋ କିମ୍ବା ମିନି ଏଣ୍ଟରପ୍ରାଇଜେସ୍ କରବାର୍ ଲାଗି, ଯାହାଦ୍ୱାରା କି ସେମାନେ ନିଜେ କିଛି କିଛି ମା ମାନେ ଆୟ କିଛି ପଇସା ଆୟ କରିପାରିବେ, ସେ ଆୟଟା ନିଜ ଭିତରେ ଭାଗ କରିକି ଭଲରେ ଚଳିପାରିବେ। ଏଇଟା ହେଉଛି ପ୍ରାଇମ୍ ଗୋଲ୍। ସେଥିରେ ଆଗରୁ ଆମେ ଗୋଟେ ଗୋଟେ ଏସ୍ ଏଚ୍ ଜି ମାନକେ ନେଉଥିଲୁ ଏକ୍ସପେରିମେଣ୍ଟାଲ ବେସିସ୍ରେ। ସେମାନକେ ହ୍ୟାଣ୍ଡ ହୋଲ୍ଡିଂ କରି, ସାହାଯ୍ୟ ସହଯୋଗ କରି ସେମାନେ କେନ୍ତା ଆଗକେ ଯିବେ କରାଯାଉଥିଲା। ଏଇଟା ପ୍ରଥମ ଥର ବୈରିସନ୍ ଏଗ୍ରୋ ବୋଲି ଗୋଟେ ସଂସ୍ଥା ସହିତ ଓଡ଼ିଶା ସରକାରଙ୍କ ସହବନ୍ଧନ ହେଇছে ଏବଂ ଏଇଟା ବ୍ଲକ ସ୍ତରରେ କାର୍ଯ୍ୟକ୍ରମଟା ନେଇଯାଇଛି। ପ୍ରଥମ ଥର ଆପଣଙ୍କର ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ନେଇଯାଇଛି, ଯେଉଁଥିରେ କି 8 9ଟା ଗ୍ରୁପ୍, ପରେ 10 18ଟା ଗ୍ରୁପ୍, ତାପରେ ଆହୁରି 27ଟା ଗ୍ରୁପ୍, ଏମିତି ବଢ଼େଇ ବଢ଼େଇକିରି ଆମେ ବ୍ଲକ ସ୍ତରରେ ତାଙ୍କେ ପ୍ରଡକ୍ସନ୍ କରିକି ହଳଦୀ, ଯେନ୍ଟାକି ଆମର କନ୍ଧମାଳ ନିୟରେଷ୍ଟ ଜିଲ୍ଲା କନ୍ଧମାଳ ଜିଲ୍ଲା, ଆମ ଜିଲ୍ଲାରେ ବି କିଛି ଏରିଆରେ ଚାଷ ହୁଏ। ବହୁତ ଭଲ ହଳଦୀ। ସାରା ଭାରତ ବର୍ଷ କାରଣ ସାରା ପୃଥିବୀରେ କନ୍ଧମାଳ ହଳଦୀର ପ୍ରଚାର ପ୍ରସାର ହେଇଛେ। ସେଇ ଯେ ଜିନିଷକେ ଆମେ ବୌଦ୍ଧ ନାଁରେ, ବ୍ଲକ ନାଁରେ ଆମେ ବ୍ରାଣ୍ଡିଂ କରିକିରି ଏବଂ ପିଓର ଜିନିଷ, ଆପଣମାନେ ଯେନ୍ ହଳଦୀଟା ପାଇବେ, ସେଟା ପ୍ୟୁରିଟିରେ ପାଇବେ। ମା ମାନେ ଅତି ସୁନ୍ଦର ଭାବରେ ତାକୁ ପ୍ରଡକ୍ସନ୍ କରୁଛନ୍। ପ୍ରଡକ୍ସନ୍ର ଫେସିଲିଟେସନ୍ ଆମେ କରମୁ, ବୈରିସନ୍ ଏଗ୍ରୋ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରବା, କାମ କରବା ଏବଂ ପ୍ରପରଲି ମାର୍କେଟିଂ ହେବା। ସାରା ଓଡ଼ିଶାରେ କେନ୍ତା କରି ମାର୍କେଟିଂ ହେବା, ସେଟା ଗଭର୍ଣ୍ଣମେଣ୍ଟ ସହିତ ଆମେ ପାର୍ଟିସିପେଟ୍ କରି ଆମେ ସବୁ ପ୍ରକାର ରିସୋର୍ସେସ୍ ଯୋଗାଇ ଦେବୁ। ଆମ ବ୍ଲକ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। କେନ୍ତା କରି ସୁନ୍ଦର ଭାବରେ ସେମାନେ ପ୍ରଡକ୍ସନ୍ ବନେଇ ମାର୍କେଟ କରି ଦୁଇ ପଇସା ରୋଜଗାର କରିପାରିଲା, ସେ ବିଷୟରେ କାମ କରିବୁ। ସଂଘରୁ ଲୋନ୍ ନେଇଥିଲୁ। ତାପରେ ଆମକୁ ଗୋଟେ ରେଡି ସାର୍ ଗୋଟେ ସେ ଲାଖେ ଟଙ୍କା ନେଇକି ଆମକୁ ହଳଦୀ ଦେଲେ। ହଳଦୀ ପେସେଇକି ଆମେ ତାହାକୁ ସେ ଗୁଣ୍ଡଟା ବି ଦେଉଛୁ। ଆମେ ଯାହା ପରିଶ୍ରମ କରୁଛୁ, ଆମକୁ ସେ ଲାଭଟା ଦେଇ ଦେଉଛୁ। ଆମେ ବହୁତ କଷ୍ଟରେ ଥିଲୁ। ଏବେ ହାତରେ ପଇସା ପାଇକି ଆମେ ବହୁତ ଖୁସି। ହାତରେ ପଇସା ଆଉ ଆମ ମୁହଁରେ ହସ ସାର୍ ଅଛି। ଏସ୍ଏଚ୍ଜିରୁ ସାର୍ ଏସ୍ଏମ୍ଇ ହେଲୁ ସାର୍, ଉଦ୍ୟୋଗୀ ହେଉଛୁ ସାର୍। ନିଜେ ପଇସା କମାଇବା ଲାଗି ଚେଷ୍ଟା କରୁଛୁ, ନିଜର ପରିବାରକୁ ପୋଷବା ଲାଗି, ଛୁଆ ପିଲା ପାଠ ସାଠ ପଢ଼ାଇବା ଲାଗି। ମାସକୁ 20,000 ଟଙ୍କା କେମିତି ଇନକମ୍ କରମୁ, ସେଥିଲାଗି ଆମକୁ ସାର୍ ମାନେ ବି, ବ୍ଲକ ସାର୍ ମାନେ ବି ଯୋଗାଇ ଦେଇଛନ୍ ସାର୍। ପ୍ରଥମେ ସାର୍ ଆମର ବୌଦ୍ଧ ବ୍ଲକରେ ହେଇଛେ। ବହୁତ ଖୁସି ଲାଗୁছে ଆମକୁ ବି। ପଇସା ବି ହାତରେ ଆମେ ନିଜେ କମେଇଲୁ। ବସି ବସି ଘରେ ବୋର୍ ହେଇଯାଉଥିଲୁ ଆର୍ କାମ ବି ନାଇଥିଲା। ପଇସା ଲାଗି ବହୁତ ବି ଅସୁବିଧା ହେଉଥିଲୁ। ଏବେ ଆମେ ନିଜେ କାମ କରିକି ନିଜେ ପଇସା ବି ବହୁତ ଖୁସି ଅଛୁ। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।